ଲାଇଫ୍ର ଗୋଟେ ସବୁଠୁ ବଡ଼ ଶିକ୍ଷା ହେଲା କି ଆପଣଙ୍କର ଯେଉଁମାନେ କଲିଗ୍, ମାନେ ସହକର୍ମୀ, ଯେଉଁମାନଙ୍କ ସାଙ୍ଗେ ଆପଣ ଅଫିସରେ କାମ କରନ୍ତି, ସେମାନେ ଆପଣଙ୍କ ସାଙ୍ଗ ନୁହନ୍ତି। ସେମାନେ ଓନ୍ଲି ଆପଣଙ୍କ ସାଙ୍ଗେ କାମ କରନ୍ତି। ଆପଣଙ୍କ ସାଙ୍ଗ ସେଇମାନେ ଯେଉଁମାନେ ଆପଣଙ୍କ ସହିତ ପଢ଼ିଛନ୍ତି, ଆପଣଙ୍କ ସହିତ ବୁଲନ୍ତି, ଆପଣଙ୍କ ସହିତ ଫ୍ୟାମିଲିରୁ ରିଲେଟେଡ଼୍ ଅଛନ୍ତି ସେମାନେ। ବହୁତ ଟାଇମ୍ରେ ଆମକୁ ଗୋଟେ ମିସକନସେପସନ୍ ହୁଏ, ଯେହେତୁ ଆମେ ଗୋଟେ ବଡ଼ ଆମାଉଣ୍ଟର ସମୟ ଅଫିସରେ ଏକା ସାଙ୍ଗରେ ସ୍ପେଣ୍ଡ କରେ, ତ ଆମକୁ ଲାଗେ କି ଆମ ସହିତ ଯେଉଁମାନେ କାମ କରୁଛନ୍ତି, ସେଇମାନେ ହିଁ ଆମ ସାଙ୍ଗ। ମୁଁ ବି ସେମିତି ମିସକନସେପସନ୍ରେ ଥିଲି। I think ବହୁତ ଜଣ ଥିବେ। Thanks two ମୋର ଜଣେ ସିନିୟର, ଯିଏ ମୋତେ ଏଇ ଜିନିଷଟା ଶିଖେଇଥିଲେ। ଆଉ ସେତେବେଳେ ମୁଁ ମାନିନଥିଲି କି ନାଇଁ ନାଇଁ, ମୋର ତ ଅଫିସର ଷ୍ଟାଫ୍ ମାନେ, ମୁଁ ଯେଉଁମାନଙ୍କ ସହିତ ବସୁଛି, ସେମାନେ ମୋର ବେଷ୍ଟ ଫ୍ରେଣ୍ଡସ୍, ମାନେ ବହୁତ ଭଲ ବଣ୍ଡିଙ୍ଗ ଆମେ ସେୟାର କରୁ। ମୋତେ ସେ ସିନିୟର ସାର୍ ଜଣକ ବି କହିଥିଲେ, ଥରେ ଏଇଠୁ ଉଠିଗଲେ ତାପରେ ତୁ ଏ ଜିନିଷର ଭ୍ୟାଲ୍ୟୁଟା ବୁଝିପାରିବୁ। ଆଉ ସତରେ ମୁଁ ସେଇଟା ବୁଝିପାରିଲି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଭାବୁଛନ୍ତି କି ସେମାନେ ଆପଣଙ୍କ ସାଙ୍ଗ, ସେମାନେ ଆପଣଙ୍କ ସାଙ୍ଗ ନୁହନ୍ତି। ସେମାନେ ଓନ୍ଲି ଆପଣଙ୍କ ସହକର୍ମୀ। ଆପଣ ଗୋଟେ ଜାଗାରେ କାମ କରନ୍ତି ବୋଲି ହିଁ ଆପଣଙ୍କର ବଣ୍ଡିଙ୍ଗ ଅଛି। ଥରେ ସେଇଠୁ ବାହାରିଗଲେ ବସିବାକୁ ଚେୟାରଟେ ବି ଦେବେନି।